ଏଥରକର କଥା। ଗୋଟିଏ ସଫଳ ମଣିଷ ଯିଏକି ତା ସହରର ବଡ଼ ବିଜନେସମ୍ୟାନ୍ ଥିଲା। ସେ ଗୋଟିଏ ପାର୍କରେ ବସିକି ବହୁତ ଦୁଃଖିତ ଥିଲା। ଆଉ ସେ ପାର୍କରେ ତା ବାପା ବି ବୁଲୁଥିଲେ। ତ ତାକୁ ଦେଖିକି ତା ବାପା ତା ପାଖକୁ ଯାଇକି ପଚାରିଲେ ଯେ କ'ଣ ହେଲା, ଏତେ ଦୁଃଖୀ କାହିଁକି ଦେଖାଯାଉଛୁ? ତ ସେ ତା ବାପାକୁ କହିଲା ଯେ ବାପା, ଯେତେବେଳେ ମୁଁ ସ୍କୁଲରେ ଥିଲି ତ ମୋତେ ଲାଗୁଥିଲା ଯେ ମୁଁ ଯଦି କ୍ଲାସ୍ର ଟପର୍ ହେଇଯିବି ତାହେଲେ ମୁଁ ବହୁତ ଖୁସି ହେବି। ତ ମୁଁ କ୍ଲାସ୍ର ଟପର୍ ହେଲି, କିନ୍ତୁ 2 ଦିନ ପରେ ସେ ଖୁସିଟା ରହିଲା ନାହିଁ। ତାପରେ ମୋତେ ଲାଗିଲା ଯେ ମୁଁ ଯଦି ବଡ଼ ଡିଗ୍ରୀ ଆଣିଦେବି ତାହେଲେ ମୋତେ ଖୁସି ଲାଗିବ। କିନ୍ତୁ ବଡ଼ ଡିଗ୍ରୀ ଆଣିଲି, ତାପରେ ବି ମୋତେ ଖୁସି ଲାଗିଲା ନାହିଁ। ତାପରେ ଲାଗିଲା ଯେ ଯଦି ମୁଁ ଚାକିରି କରିବି, ପଇସା କମେଇବି, ତାହେଲେ ମୋତେ ଖୁସି ମିଳିବ। କିନ୍ତୁ ମୁଁ ଚାକିରି ବି କରିନେଲି, ତାପରେ ମୋତେ ଖୁସି ଲାଗିଲା ନାହିଁ। ତାପରେ ଲାଗିଲା ଯେ ଦରମା କମ୍ ଅଛି। ଯଦି ମୁଁ ବହୁତ ପଇସା କମେଇବି ତାହେଲେ ମୁଁ ମୋ ପରିବାର ସହିତ କେଉଁଠିକୁ ବୁଲିବାକୁ ଯାଇପାରିବି, ତେବେ ମୁଁ ଖୁସି ହେବି। କିନ୍ତୁ ମୁଁ ବହୁତ ପଇସା ବି କମେଇ ନେଲି ଆଉ ନିଜ ବିଜନେସ୍ ବି କରିନେଲି, କିନ୍ତୁ ମୋତେ ନିଜ ପରିବାର ସହିତ ବୁଲିବାକୁ ସମୟ ମିଳିଲା ନାହିଁ। ତ ଏହା ଶୁଣି ତା ବାପା ତାକୁ କହିଲେ ଯେ ମୋ ସାଥିରେ ଚାଲ। ତ ସେ 2 ଜଣ ପାର୍କ ପାଖର ଗୋଟିଏ ବଗିଚାକୁ ଗଲେ, ଯେଉଁଠିକି ବହୁତ ଗୁଡ଼ିଏ ସୁନ୍ଦର ଫୁଲ ଥିଲା। ତ ତା ବାପା ତାକୁ କହିଲେ ଯେ ତୋ ପ୍ରଶ୍ନର ଉତ୍ତର ମୁଁ ପରେ ଦେବି, କିନ୍ତୁ ତୋତେ ତା ଆଗରୁ ଗୋଟିଏ କାମ କରିବାକୁ ପଡ଼ିବ। ତା ବାପା ତାକୁ କହିଲେ ଯେ ଏ ଲାଇନ୍ରେ ଯେତୋଟି ସୁନ୍ଦର ଫୁଲ ଅଛି ତାକୁ ତୋତେ ତୋଲିକି ଆଣିବାକୁ ପଡ଼ିବ, କିନ୍ତୁ ଗୋଟିଏ ସର୍ତ୍ତରେ। ତୁ ଯେତେବେଳେ ଆଗକୁ ଯିବୁ ତୁ ପଛକୁ ଦେଖିପାରିବୁ ନାହିଁ କିମ୍ବା ପଛକୁ ଆସିକି ଫୁଲ ତୋଲି ପାରିବୁ ନାହିଁ। ତ ସେ କଥା ଶୁଣି ସେ ହଁ କହିଦେଲା ଆଉ ସେ ଫୁଲ ଗଛ ଲାଇନ୍ରେ ଚାଲିବାକୁ ଲାଗିଲା। ତ ସେ ଯାଇକି ସେ ଲାଇନ୍ରେ ଦେଖିଲା ଯେ ବିଭିନ୍ନ ବାସ୍ନାର ଆଉ ରଙ୍ଗର ଫୁଲ ଗୁଡ଼ିକ ଥିଲା। ତ ସେ ତାକୁ ଦେଖିକି ତୋଲିବାକୁ ଇଚ୍ଛା କଲା ଯେ, କିନ୍ତୁ ତା ମନ କହିଲା ଯଦି ଏହି ଫୁଲକୁ ମୁଁ ଏବେ ତୋଲି ନେବି ତାହେଲେ ୟାଠୁ ବେଶୀ ସୁନ୍ଦର ଆଉ ବାସ୍ନା ଦେଉଥିବା ଫୁଲକୁ ଯଦି ଆଗରେ ସେଇଟା ଥିବ ମୁଁ ତୋଲି ପାରିବି ନାହିଁ। ତ ସେ ଏହା ଭାବି ଭାବି ସୁନ୍ଦର ଫୁଲକୁ ତୋଲିବା ପାଇଁ ଆଗକୁ ଯିବାକୁ ଲାଗିଲା, କିନ୍ତୁ ସେ ଗୋଟିଏ ଫୁଲ ବି ତୋଲି ପାରିଲା ନାହିଁ ଆଉ ସେ ଲାଇନ୍ଟା ଶେଷ ହେବାକୁ ଲାଗିଲା। ତ ଯେତେବେଳେ ଲାଇନ୍ଟା ଶେଷ ହେବାକୁ ଆସିଲା, ତା ଆଗରେ କିଛି ଶୁଖି ଯାଇଥିବା ଗଛର ଫୁଲ ହିଁ ଦିଶିଲା। ତ ତା ପାଖରେ ତା ବାପା କହିଥିବା କଥା ମନେ ଥିଲା ଯେ ସେ ପଛକୁ ଯାଇପାରିବ ନାହିଁ କିମ୍ବା ପଛକୁ ଦେଖିପାରିବ ନାହିଁ। ତ ସେ କ'ଣ କଲା ନା, ସେ ଗଛରୁ ଶୁଖି ଯାଇଥିବା ଫୁଲକୁ ହିଁ ଆଣିଲା ଆଉ ତା ବାପାକୁ ଦେଲା। ଆଉ ତାପରେ ସେ କହିଲା ଯେ ବାପା, ମୁଁ ତ ଭଲ ଫୁଲ ଆଣିବାକୁ ହିଁ ଚାହୁଁଥିଲି, କିନ୍ତୁ ଯଦି ମୁଁ ଏ ଫୁଲକୁ ନେଇଯିବି, ତୋଲିକି ନେଇଯିବି, ତାହେଲେ ଆଗରେ ଆସୁଥିବା ଭଲ ଫୁଲକୁ ତୋଲି ପାରିବି ନାହିଁ। ତ ସେୟା ଭାବି ଭାବି ମୁଁ ଆଗକୁ ବଢ଼ିବାକୁ ଲାଗିଲି ଆଉ ମୁଁ ଗୋଟିଏ ଭଲ ଫୁଲ ତୋଲିବା ଉଦ୍ଦେଶ୍ୟରେ ଛୋଟ ଛୋଟ ସୁନ୍ଦର ଫୁଲକୁ ଛାଡ଼ିଦେଲି। ତ ତା କଥା ଶୁଣି ତା ବାପା କହିଲେ ଯେ ଭାବିନେ, ଏ ଫୁଲ ଗଛର ଲାଇନ୍ ତ ଜୀବନ, ଆଉ ଏ ଛୋଟ ଛୋଟ ସୁନ୍ଦର ଫୁଲ ଗୁଡ଼ିକ ତୋ ଜୀବନର ଖୁସି। ତ ତୁ ଯଦି ଭଲ ଫୁଲ ତୋଲିବା ପାଇଁ ଏ ଛୋଟ ଛୋଟ ଫୁଲକୁ ଛାଡ଼ି ଦେଇକି ଆଗକୁ ଭାଗିଯିବୁ, ତାହେଲେ ଏମିତି ଗୋଟିଏ ସମୟ ଆସିବ ଯେ ତୋ ପାଖରେ ସେ ଶୁଖିଲା ଫୁଲ ହିଁ ରହିଯିବ। ତ ସେହିପରି ଆମ ଜୀବନରେ ବି ଗୋଟିଏ ବଡ଼ ସଫଳତା ପାଇବା ପାଇଁ ଆମେମାନେ ଛୋଟ ଛୋଟ ଫୁଲକୁ ଛାଡ଼ି ଦେଉ। ତ ନିଜ ଜୀବନରେ ଛୋଟ ଛୋଟ ଖୁସିର ଆନନ୍ଦକୁ ନେଇ ହିଁ ଆଗକୁ ବଢ଼ିବା ଦରକାର।
କାହିଁକି ନା ଆମେ ଜାଣିନି ଯେ କେତେବେଳେ ଏ ଜୀବନ ରହିବ ନା ଚାଲିଯିବ। ତ ଆମ ଭବିଷ୍ୟତ ପାଇଁ ବେଶୀ ଚିନ୍ତା ନ କରି ଆମ ବର୍ତ୍ତମାନରେ ଜିଇବା ଦରକାର। ତ ଆଜିର ଷ୍ଟୋରିଟା ଏହା ଥିଲା। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଏଇଟା ତୁମ ଓଡ଼ିଆ ଭାଷା ଚ୍ୟାନେଲ ଆଉ ଦେଖିବା ପାଇଁ ଧନ୍ୟବାଦ।